ଭାଇ, ଏହା ଟାଇଟଲ୍ ଆନାଉନ୍ସମେଣ୍ଟ ନୁହେଁ, ବକ୍ସ ଅଫିସ୍ ୱାର୍ ଆନାଉନ୍ସମେଣ୍ଟ, ଯାହା ଆଉ ଥରେ ଇଣ୍ଡିଆନ୍ ବକ୍ସ ଅଫିସକୁ ହଲଚଲ କରିବ। ସାଉଥ୍ ଷ୍ଟାଇଲିଶ ଷ୍ଟାର ଆଲୁ ଅର୍ଜୁନଙ୍କ ମଚ୍ ଏୱେଟେଡ୍ ଆଗାମୀ ବିଗେଷ୍ଟ ମୁଭିର ଟାଇଟଲ୍ ଆନାଉନ୍ସମେଣ୍ଟ ତାଙ୍କ ଜନ୍ମଦିନ ଅବସରରେ କରାଯାଇଛି, ଯାହାର ନାମ ରାକା ରଖାଯାଇଛି ଏବଂ ଏହା ଆଲୁ ଅର୍ଜୁନ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ କରି ତାଙ୍କ ଫ୍ୟାନ୍ମାନଙ୍କୁ ଚମକାଇ ଦେଇଥିଲେ। ଗୋଟିଏ ଅଲଗା ଲୁକ୍, ଅଲଗା ଷ୍ଟୋରି ଲାଇନ୍ ସହ ବଡ଼ ପରଦାରେ ନଜର ଆସିପାରନ୍ତି ଆଲୁ ଅର୍ଜୁନ। ଟାଇଟେଲରୁ ଜଣାପଡ଼ୁଛି, ଏହା ଗୋଟିଏ ସାଧାରଣ ମାସ୍ ଆକ୍ସନ୍ ମୁଭି ନୁହେଁ। ରାକା ଶୁଣିବା ସହିତ ଏହା ଏକ ଡାର୍କ, ଡେଞ୍ଜରିୟସ୍, ମିଷ୍ଟେରିୟସ୍ ଭାଇବ୍ ଆସୁଛି। ଟାଇଟେଲ୍ ପୋଷ୍ଟରରେ ଆଲୁ ଅର୍ଜୁନଙ୍କ ନୂଆ ବୋଲ୍ଡ ଲୁକ୍, ଆଖିରେ ଭୟଙ୍କର ତୀବ୍ରତା ଏବଂ ହାତରେ ନଖ ପଞ୍ଝା ଲୁକ୍ ଦେଖି ଲାଗୁଛି ସେ ଏଥର ଗୋଟିଏ ବିଷ୍ଟ ଟାଇପ୍ କିମ୍ବା ଆଣ୍ଟି ହିରୋ ଚରିତ୍ରରେ ଦେଖାଦେବେ। ରାକା ଟାଇଟଲ୍ ମୁଭିର ଡାର୍କ ୟୁନିଭର୍ସକୁ ପରଫେକ୍ଟଲି ସୁଇଟ୍ କରୁଛି। ରାକା ଶବ୍ଦଟା ଗୋଟିଏ ଡେମନ୍, ଡେଞ୍ଜରିୟସର ଭାଇବ୍ ଦେଉଛି। ଟିଜର ରିଲିଜ୍ ହେଲେ ଜଣାପଡ଼ିବ ମୁଭିରେ ଆଉ କ'ଣ କ'ଣ ଅଛି। ପୋଷ୍ଟର ତଳେ ଲେଖିଛନ୍ତି, "Prepare yourself for a vision beyond limits." ଏଥିରୁ ଜଣାପଡ଼ୁଛି, ଦର୍ଶକ ଯାହା ଆଗରୁ କେବେ ଇଣ୍ଡିଆନ୍ ସିନେମାରେ ଦେଖିନଥିଲେ, ତାହା ଦେଖିବାକୁ ପାଇପାରିବେ ଦର୍ଶକ। ଏହା ଗୋଟିଏ ମୁଭି ନୁହେଁ, ଏହା ଗୋଟିଏ ନୂଆ ଦୁନିଆ, ଯାହାକି ଇଣ୍ଡିଆନ୍ ସିନେମାକୁ ବଦଳାଇ ଦେଇପାରେ। ଏହି ମୁଭିକୁ ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ, କାନାଡ଼ା ଏହିପରି କିଛି 7ଟି ଭାଷାରେ ରିଲିଜ୍ କରାଯାଉଛି। ଏହି ମୁଭିକୁ ଅଟଲି ଡାଇରେକ୍ଟ କରିଛନ୍ତି, ଯିଏକି ଜାୱାନ, ବିଗିଲ, ଥେରି ପରି ବଡ଼ ବଡ଼ ମୁଭିକୁ ଆଗରୁ ଡାଇରେକ୍ଟ କରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।